ରୋଷେଇ କରିବୁ, ଚାଉଳ ବାଛିବୁ, ଏନା ରୋଷେଇ କରିବା, କ'ଣ ତରକାରୀ କରିବା? ଆଳୁ ବାଇଗଣ ପୋଟଳ ତରକାରୀ କରି ବୋଉ, ଆଳୁ ବାଇଗଣ ଆଣଯା, ଆଉ ମୁଁ କାଟିଦେବି। ହଁ ମୁଁ ଯାଇ ଆଣୁଛି। ଏ ବୋଉ, ରେଡ଼ିଓଟା ଆଣିବୁ ଘରୁ। ବୋଉ, ରେଡ଼ିଓଟା ଲଗା, ଶୁଣିବା। ଆଜି ଆମେ ସମସ୍ତେ ଏକାଠି ଗୋଟେ ହେଇଛେ ମମତା ଦିବସ। ଏ ମମତା ଦିବସରେ ଆମେ ଗୋଟେ ନୂଆ ବିଷୟ ଆମେ ଜାଣିବାକୁ ଚାହିଁବା, ହେଲା। ଆଉ ଏଇ ଏଇ ଯେଉଁ ନୂଆ ବିଷୟ କ'ଣ, ଆମର ଗୋଟେ ହଜାରେ ଦିନ ଅଛି। ଏଇ ହଜାରେ ଦିନଟା କ'ଣ ଆଉ ଏହାର ଗୁରୁତ୍ୱ କ'ଣ, ଏ ବିଷୟରେ ଆମେ ଜାଣିବା। ଆମର ଏଇ ଯେଉଁ ହଜାରେ ଦିନଟା, ମାନେ ପାଞ୍ଚଟା ସୋପାନ କରାହେଇଛି। ଗୋଟେ ହେଲା ଗର୍ଭାବସ୍ଥା, ଗୋଟେ ହେଲା ଶୂନରୁ ମାନେ ଜନ୍ମରୁ ଛଅ ମାସ, ଆଉ ଗୋଟେ ଛଅରୁ ନଅ ମାସ, ନଅରୁ ବାର ମାସ, ବାରରୁ ଚବିଶ ମାସ। ତେଣୁ ଏ ଯେଉଁ ପାଞ୍ଚଟା ସୋପାନକୁ ମିଶାଇ ଦେଲେ ହଜାର ଦିନ ହବ। କିଛି ବି କହିବେନି ମା, ଯଦି ଗୋଟେ କଥା ତାଙ୍କର ଶୁଣିବା। ସେଇ ହଜାର ଦିନ କଥାରେ କହିଲା ଯେ ରେଡ଼ିଓରେ ମୁଁ ବୁଝିପାରିଲିନି, ଟିକେ କୁହନି। ହଁ ରେ ମା, ଆଉ ରେଡ଼ିଓରେ ହଜାର ଦିନ କଥା କହିଲା ଯେ ମୁଁ ଟିକେ ବୁଝିପାରିଲିନି, ଆଉ ଅଙ୍ଗନବାଡ଼ି ଦିଦିକି ଫୋନ୍ କରିକିରି କହ ଆଉ କିସ କିସ କହିଲା, ଆମେ ଶୁଣିବା ଟିକେ। ଆଉ ହ୍ୟାଲୋ। ହ୍ୟାଲୋ, ହଁ ମୁଁ ଶାନ୍ତି କହୁଥିଲି। ହଁ ଶାନ୍ତି କହୁଥିଲ? ହଁ ଶାନ୍ତି, ଭଲ ଅଛ ନା? ହଁ ଭଲ ଅଛି। ହଉ କ'ଣ କହୁଥିଲ କୁହ। ଦିଅର ହଜାର ଦିନ କଥା ଦେଲାନି କି ଆଜି, ବୁଝିପାରିଲିନି, ବୁଝେଇଦେବ କି? ହଉ କାଲି ଆସିବ, କାଲି ଅଙ୍ଗନବାଡ଼ିରେ ମିଟିଂ ଅଛି, ଅଙ୍ଗନବାଡ଼ିକୁ ଆସିଲେ ମୁଁ କାଲି ବୁଝେଇ ଦେବି। ହଉ ହଉ ଆସ କାଲି। ହଁ ରଖୁଛି ମା, କାଲି ଅଙ୍ଗନବାଡ଼ିରେ ମିଟିଂ ହେବ ଯେ ଦିଦି ବୁଝେଇ ଦେବେ କାଲି। ହଉ ତାହେଲେ କାଲି ଯିବା ଆଉ। ସମସ୍ତେ ଆସିଗଲଣି? ହଉ ଆଉ କ'ଣ ଖାଇକି ଆସିଛ ନା? ଆଜି ଭେଚେଣ୍ଡି ଦିବସ ଅଛି ଜାଣିଛ ତ, ହଁ ସେଥିପାଇଁ ତୁମକୁ ଏଠି ଡକା ହେଇଛି ଆଜି। ହଉ ସମସ୍ତେ ତ ଆସିଗଲଣି, ଆଉ ଆଉ ଶାନ୍ତି ଦିଦି ତ କାଇଁ ଦେଖାଯାଉନାହାନ୍ତି, ଆସିନାହାନ୍ତି କି? ହଉ ସେ ଆସୁଥିବେ ବୋଧେ ଆଉ। ଏ ଦିଦିଙ୍କୁ ଚିହ୍ନିଛନ୍ତି ନା? ଚିହ୍ନିଛନ୍ତି। ଏ ଦିଦିଙ୍କର ନାଁ ହେଉଛି, ଆମର ଇଏ ହେଉଛି ଏନ୍ ଏମ୍ ଦିଦି, ଏ ଦିଦିଙ୍କର ନାଁ ହେଉଛି ସବିତା ମହାନ୍ତ। ହଁ ଶାନ୍ତି ଦିଦି ଆସନ୍ତୁ, ଏଠି ବସନ୍ତୁ। ହଉ ଶାନ୍ତି ଦିଦି ଆସିଗଲେଣି, ଏବେ ଆମେ ମିଟିଂ ଆରମ୍ଭ କରିବା। କାଲି ଶାନ୍ତି ଦିଦି ମୋତେ ଫୋନ୍ କରିଥିଲେ, କାଲି କ'ଣ ପଚାରୁଥିଲ ଟିକେ କହିଲ? ରେଡ଼ିଓରେ ଶୁଣିଥିଲି ହଜାର ଦିନଙ୍କର କଥା, ସେଇଟା ବୁଝିପାରିଲେ ଟିକେ ବୁଝେଇଦେବ ବୋଲି କହୁଥିଲି। ସେ ହଜାରେ ଦିନ କଥା ବିଷୟରେ କିଏ ଜାଣିଛ? ହଁ ସେ ବିଷୟରେ ଆଜି କହିବା, ବଢ଼ିଆ କଥାରେ ପଚାରୁଥିଲେ ସିଏ, ସେ ବିଷୟରେ ଆଜି କହିବା। ଏଇଠି ଗୋଟେ ବ୍ୟାନର ଲାଗିଛି ଦେଖନ୍ତୁ, ଏ ବ୍ୟାନରରେ ହଜାରେ ଦିନର କଥା ବିଷୟରେ ବୁଝିନେବା। ହଜାରେ ଦିନର କଥା କ'ଣ ନା, ଜଣେ ମା ଗର୍ଭଧାରଣ କଲା ଦିନଠାରୁ ଶିଶୁ ଜନ୍ମ ହେବାର ଚବିଶ ମାସ ପର୍ଯ୍ୟନ୍ତ ସମୟକୁ ତାର ହଜାରେ ଦିନ ବୋଲି ବୁଝାଯାଏ। ପ୍ରଥମ ହଜାର ଦିନ କ'ଣ, ଗର୍ଭଧାରଣ ଠାରୁ ଶିଶୁର ଦୁଇ ବର୍ଷ ପର୍ଯ୍ୟନ୍ତ ସମୟକୁ ପ୍ରଥମ ହଜାର ଦିନ ବୋଲି କୁହାଯାଇଥାଏ। ତାପରେ ହଜାର ଦିନଟା କେତେଟା ସ୍ତର ଦେଇକି ବିଭକ୍ତ କରାଯିବା,
ଆମର ଗର୍ଭଧାରଣ ଆଉ ଜନ୍ମ ସମୟ ମିଶିକି 270 ଦିନ ହଜାରେ ଦିନକୁ ବିଭକ୍ତ କରାଯାଇଛି। ତା ଭିତରୁ ପ୍ରଥମ ହେଉଛି ଗର୍ଭଧାରଣରୁ ଜନ୍ମ ସମୟ 270 ଦିନ, ସେକେଣ୍ଡ ହେଲା 0-6 ମାସ ପର୍ଯ୍ୟନ୍ତ ମାନେ ପିଲା ଜନ୍ମ ହେବା ଦିନରୁ 6 ମାସ ପର୍ଯ୍ୟନ୍ତ 181 ଦିନ, ତାପରେ 6 ମାସରୁ 9 ମାସ ପର୍ଯ୍ୟନ୍ତ ସମୟକୁ ହେଉଛି 92 ଦିନ, ତାପରେ 9 ମାସରୁ 12 ମାସ ପର୍ଯ୍ୟନ୍ତ ସମୟକୁ ବା ପିଲାକୁ 1 ବର୍ଷ ହେବା ପର୍ଯ୍ୟନ୍ତ ସମୟକୁ 92 ଦିନ, ଆଉ 12 ମାସରୁ ବା 1 ବର୍ଷରୁ 24 ମାସ ଅର୍ଥାତ 2 ବର୍ଷ ପର୍ଯ୍ୟନ୍ତ ସମୟକୁ 365 ଦିନ ହିସାବ ନିଆଯାଇଛି। ଟୋଟାଲ ସମୁଦାୟ ମିଶିକି 1000 ଦିନ ସମୟ। ଆମକୁ ଏଇ ଯେଉଁ 1000 ଦିନ ବୁଝାଉଛନ୍ତି ସେଇଟା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? 1000 ଦିନର ଗୁରୁତ୍ୱଟା କ'ଣ ପାଇଁ ନା, ସେହି ସମୟରେ ଗର୍ଭବତୀ ମାଆର ଗର୍ଭଧାରଣରୁ ପିଲାର 24 ମାସ ପର୍ଯ୍ୟନ୍ତ ସମୟ ଭିତରେ ତା ପିଲାର ଶାରୀରିକ ଅର୍ଥାତ୍ ହାଡ଼ ଗୁଡ଼ର ବୃଦ୍ଧି ହୋଇଥାଏ, ମାନସିକ ଅର୍ଥାତ୍ ବ୍ରେନ୍ର ବୃଦ୍ଧି ପାଇଥାଏ, ତେଣୁ ସେ ସମୟକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବୁଝାଯାଏ। ପ୍ରଥମ 1000 ଦିନ କାହିଁକି ଗୁରୁତ୍ୱପୂର୍ଣ୍ଣ? ପ୍ରଥମ 1000 ଦିନ ମଧ୍ୟରେ ଶିଶୁର ସର୍ବାଧିକ ମାନସିକ ଓ ଶାରୀରିକ ବିକାଶ ହୋଇଥାଏ। ଏବେ ଆମେ ପ୍ରଥମ ସ୍ତର ବିଷୟରେ ଜାଣିବା ଗର୍ଭଧାରଣରୁ ଜନ୍ମ ଭିତରେ। ତୁମମାନଙ୍କୁ କିଛିଟା କଥା ମାନିବାକୁ ପଡ଼ିବ, ଯେଉଁଟାକି ଗର୍ଭବତୀ 3 ମାସ ପରେ ଅଙ୍ଗନବାଡ଼ି ଆସିକରି ପଞ୍ଜୀକରଣ କରାଇବ, ଆଉ ପଞ୍ଜୀକରଣ କରାଇଲା ସାରିଲା ପରେ ଯେଉଁ ଆମର ମାନେ ସ୍ୱାସ୍ଥ୍ୟ ଯେଉଁ ଟୀକା ଦିଆଯାଉଛି ସେ ଟୀକା ନେବ, ଆଉ ଆଇରନ୍ କ୍ୟାଲସିୟମ ବଟିକା ଖାଇବ, ପ୍ରତି ମାସରେ ଚେକଅପ୍ କରାଇବ। ପ୍ରତି ମାସ ଆମର ଦ୍ୱିତୀୟ ମଙ୍ଗଳବାର ମମତା ଦିବସ ଅଛି, ସେ ମମତା ଦିବସରେ ନିହାତି ଆସିବ, ଆଉ ମମତା ଦିବସରେ ଚେକଅପ୍ କରାଇବ, ଆଉ ଘରେ କଠିନ ପରିଶ୍ରମ କରିବ ନାହିଁ। ଘରେଇ ମାନେ ସମସ୍ତେ ଟିକେ ଯେମିତି କାମରେ ସହଯୋଗ କରିବେ ସେମିତି କାମ କରିବ। ଆଗରୁ ଯେତିକି ଥର ଖାଦ୍ୟ ଖାଉଥିଲେ ଏବେ ତାଠାରୁ ଗୋଟେ ଥର ଅଧିକ ଖାଇବେ, ଆଉ ଅଙ୍ଗନବାଡ଼ିରେ ଯେଉଁ ଅଣ୍ଡା ଛତୁଆ ଦିଆଯାଉଛି ତାହା ମଧ୍ୟ ଖାଇବେ। ଅଙ୍ଗନବାଡ଼ି ଦିଦି ଯାହା ସବୁ କହିଲେ ତାକୁ ଯଦି ଆମେ ସବୁ ମାଆ ମାନିବା, ନିୟମ ପାଳନ କରିବା, ତାହେଲେ ଆମର ଅସୁବିଧା ହେବନି। କେଉଁଥିରେ ନା, ଗୋଟେ ଆମେ ସୁସ୍ଥ ଶିଶୁ ଜନ୍ମ କରିପାରିବା, ଆଉ ସେ ଶିଶୁଟା ଜନ୍ମ କରିବା କେଉଁଠି, ଆମେ ସବୁବେଳେ ମେଡ଼ିକାଲ ଯିବା ବା ଡାକ୍ତରଖାନାରେ ହିଁ ପ୍ରସବ କରାଇବା। ପ୍ରସବ ହେଲା ସାଙ୍ଗେ ସାଙ୍ଗେ ଶିଶୁକୁ ଯଥାଶୀଘ୍ର ସମ୍ଭବ ତାକୁ କଷ କ୍ଷୀର ଖୁଆଇବ। ତ ଆମର ଆମର ପ୍ରସବଟା ଯଦି ଡାକ୍ତରଖାନାରେ କରିବା ତୁମମାନଙ୍କୁ ମାଆମାନଙ୍କୁ ସୁବିଧା ସୁଯୋଗ କ'ଣ ମିଳିପାରିବ? ମେଡ଼ିକାଲରେ ପ୍ରସବ ହେଲେ ଆମର ଜନନୀ ସୁରକ୍ଷା ଏବେ ସରକାର ଦେଉଛନ୍ତି 6000 ଟଙ୍କା, ତାକୁ ପାଇପାରିବ। ତାପରେ ମେଡ଼ିକାଲରେ ଯେଉଁ ଜନ୍ମ ହେବ ସେଇଟା ପାଇବ 1400 ଟଙ୍କା ପାଇପାରିବ, ତୁମେ କେତେ ହେଲାଣି ସୁବିଧା ପାଇପାରିବ। ତାପରେ ତୁମେ ଯାତାୟାତ ବା ଯିବା ଆସିବା ଯେଉଁ ଗାଡ଼ିଟା ଆମର 102 ଆମ୍ବୁଲାନ୍ସ ହେଉ କିମ୍ବା 108 ଆମ୍ବୁଲାନ୍ସ ହେଉ ତାକୁ ତୁମେ ପାଇପାରିବ। ଖାଦ୍ୟ ମା ସହ ଯିଏ ଥିବ ତାକୁ ଖାଦ୍ୟ ପ୍ରୋଭିଜନ ସେଠି ଅଛି, ଖାଦ୍ୟ ବି ଖାଇପାରିବ ସୁବିଧାରେ। ତେଣୁ ମେଡ଼ିକାଲରେ ସବୁ ପ୍ରସବ କରାଇବ। ତାପରେ ଆମେ ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନଟା କ'ଣ, 0-6 ମାସ ପର୍ଯ୍ୟନ୍ତ କେତେ 181 ଦିନ। ତା ଭିତରେ ଶିଶୁ ଜନ୍ମ ହେବା ପରେ 6 ମାସ ପର୍ଯ୍ୟନ୍ତ ତାକୁ ମା କ୍ଷୀର ହିଁ ଖୁଆଇବେ, ଅଲଗା କୌଣସି ଜିନିଷ ବି ତାକୁ ଖାଇବା ପାଇଁ ଦେବ ନାହିଁ, ଆଉ ଠିକ୍ ସମୟରେ ତାକୁ ଟୀକାକରଣ କରାଇବ। ଆମେ ତ ବହୁ ରସ ତୁଳସା ରସ ଆଉ ମା କ୍ଷୀର ଦେଉଥୁନୁ ଖାଇତେ, ପାଣି ଦେଉଥୁନୁ ଖାଇତେ, ଆଉ ତମେ କେମିତି ମନା କରୁଛ? ଏଇ 6 ମାସ ପର୍ଯ୍ୟନ୍ତ ସେ ମା କ୍ଷୀର ଖାଇବ, ବାହାରେ କୌଣସି ଖାଦ୍ୟ ଖାଇବନି। ମା କ୍ଷୀରରେ ତାର ପ୍ରଚୁର ଭିଟାମିନ୍ ଅଛି, ମା କ୍ଷୀରରେ ତାର ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଆମର ତ ପ୍ରଥମ ଦ୍ୱିତୀୟ ସୋପାନ କଥା ବୁଝି ସାରିଲାଣି, ବର୍ତ୍ତମାନ ବୁଝିବା ତୃତୀୟ ସୋପାନ। ତୃତୀୟ ସୋପାନ ହେଲା 6-9 ମାସ ସମୟ ବା 92 ଦିନ। 6-9 ମାସ ସମୟ ଭିତରେ ଶିଶୁକୁ ଅର୍ଦ୍ଧ କଠିନ ଖାଦ୍ୟ ଖୁଆଇବେ, କାରଣ ଶିଶୁର ମା କ୍ଷୀରରେ ପେଟ ପୁରି ନଥାଏ। ବର୍ତ୍ତମାନ 9-12 ମାସ ପର୍ଯ୍ୟନ୍ତ ଯିବା, 9-12 ମାସ ପର୍ଯ୍ୟନ୍ତ ସମୟ ଭିତରେ ଶିଶୁକୁ ସମସ୍ତ ଖାଦ୍ୟ ଖୁଆଇବେ, ଅର୍ଥାତ୍ ଅଣ୍ଡାକୁ ଟିକେ ଭାତରେ ତା କେଶର ସହିତ ଚକଟିକି, କଲିଜାକୁ ଭାତରେ ଚକଟିକି ତାକୁ ଟିକେ ଖୁଆଇବେ। ମାନେ 6-9 ମାସ ଭିତରେ ଯେତିକି ଖାଉଥିଲା 12 ମାସ ଭିତରେ ଆଉ ଟିକେ ଅଧିକା ଖାଦ୍ୟ ତାକୁ ଖୁଆଇବେ। ତାପରେ 12-24 ମାସ ହେଲା ବେଳକୁ ଶିଶୁକୁ ସମସ୍ତ ଖାଦ୍ୟ ଖୁଆଇବେ, ପରିବାରରେ ଖାଉଥିବେ ତା ସାଙ୍ଗରେ ତାକୁ ବସେଇକି ଖୁଆଇବେ, ଅଧିକା ଅଧିକା ଖାଦ୍ୟ ତାକୁ ଖୁଆଇବେ, ବଡ଼ ହେଇଯିବ ଶିଶୁ। ଶିଶୁକୁ ତ ଜନ୍ମରୁ 24 ମାସ ପର୍ଯ୍ୟନ୍ତ ସମସ୍ତ କଥା ମୁଁ କହିଲି,
ता भितरे आउ गोटे कथा शिशु को नियमित भाबरे खाद्य खोइबे खाद्य परिमाण बढाइबे ता संगरे ताकु नियमित भाबरे टीकाकरण करबे सेटा भूलिबे नाही मा माने जो समय रे जो टीका दरकार से समय रे शिशु को सेही टीका ही देबे शिशु को 2 वर्ष पर्यंत खाद्य खोइबे ता संगरे टीकाकरण तो करिवे एवं ताकु मा खिरोटा कंटिन्यू खोउथबे खाद्यर परिमाण बढेबे एवं मा खिरो परिमाण कमेबे मा भी जेतकि थोर खाउथले से 2 थोर अधिका खाद्य खाइबे कारण से शिशु को स्तन्यपान कराउछन्ति मार पृष्टि ही शिशुर पृष्टि सेति में शिशुटी अधिक मा उपरे ही निर्भर करिथाए तेनु मा अधिक अधिक थोर खाद्य खाइबा दरकार सबु जिनस जदि तमे माने पालन करिव ताहले तमे उत्तम माडे होई पारिव आ भविष्यत रे उत्तम शिशुटिए भी पाई पारिव मा माने हजार दिन कथा विषय बुझिबो त दीदी जहा बुझैले अच्छा कहिलो सुने मा तमे को संपान रे अछो हां दीदी म बुझि पाली प्रथम स्तर रे अछि सुने तमे ठीक कहि छ तमे प्रथम संपान रे अछो ସେଠି ତୁମ ଶାଶୁମା ବସିଛନ୍ତି ଶାଶୁମା ତୁମ ବୋଉକୁ ଭାରି କାମ କରିବା ପାଇଁ ଦେବନି ଘରୋଇ କାମରେ ସାହାଯ୍ୟ କରିବ ଆଉ ଅନ୍ୟ ସଦସ୍ୟମାନେ ବି ତାଙ୍କୁ କାମରେ ସାହାଯ୍ୟ କରିବେ ସୀମା ମା ତୁମେ କେଉଁ ସମ୍ପାନରେ ଅଛ ହଁ ଦିଦି ମୋ ଛୁଆ 6 ମାସ ହେଇଛି ମୋ ଦ୍ୱିତୀୟ ସ୍ତରରେ ଅଛି ସୁମିତ୍ରା ମା ତମେ କେଉଁ ସମ୍ପାନରେ ଅଛ ହଁ ଦିଦି ମୋ ଛୁଆ ତ 7 ମାସ ହେଇଛି ତୃତୀୟ ସ୍ତରରେ ଅଛି ସବିତା ମା ତମେ କେଉଁ ସମ୍ପାନରେ ଅଛ ହଁ ଦିଦି ମୋ ଛୁଆକୁ 11 ମାସ ହେଲାଣି ମୁଁ ଚତୁର୍ଥ ସ୍ତରରେ ଅଛି ହଁ ମୋତେ ଲାଗୁଛି କି ସମସ୍ତେ ହଜାର ଦିନର କଥା ବିଷୟରେ ବୁଝିଗଲେ ବୁଝିଗଲ ତ ଏ ସଭାକୁ ଏଇଠି ରଖିବା ଆଉ ପୁଣି ଆସନ୍ତା ମଙ୍ଗଳବାର ଦିନ ମୁଁ ଆସିଲା ପରେ ଦେଖା କରିବା ଆଉ